ଆପଣଙ୍କ କହିବା ଅନୁସାରେ ଆଜି ଆପଣଙ୍କୁ ଆମେ ଦେଖେଇବୁ କାଷ୍ଟିଂର ଫିଙ୍ଗର ରିଙ୍ଗ, ଲେଡ଼ିଜ୍ ଫିଙ୍ଗର ରିଙ୍ଗ। 2 ଗ୍ରାମର ଆରମ୍ଭ ହୋଇକି 5 ଗ୍ରାମ ପର୍ଯ୍ୟନ୍ତ ଅଛି, ସବୁଯାକ କାଷ୍ଟିଂରେ ଅଛି। ଆଉ ଆପଣ ପ୍ରାୟ 30-40 ଖଣ୍ଡ ଉପରେ ଦେଖିବେ ଏହି ଭିଡ଼ିଓରେ ଫିଙ୍ଗର ରିଙ୍ଗ। 18,000 ଟଙ୍କାରୁ ଆରମ୍ଭ କରିକି 34-35 ହଜାର ଭିତରେ ଆପଣ ସବୁ ଫିଙ୍ଗର ରିଙ୍ଗସ୍ ଗୁଡ଼ାକ ପାଇଯିବେ। ଆଉ ଦେଖିବେ ଭିଡ଼ିଓଟା ଆପଣ ଜୁଏଲେରୀ ୱାର୍ଲ୍ଡରୁ, BSS ମାର୍କ ସମ୍ବଲପୁରରୁ। ଆଉ ଭିଡ଼ିଓ ଦେଖିକରି ଯଦି ଦୋକାନକୁ ଆସିଛନ୍ତି ଆପଣ କିଛି ବି କିଣନ୍ତୁ, ସିମ୍ପଲି ଆପଣ ଯଦି କହିବେ ଯେ ମୁଁ ଭିଡ଼ିଓ ଦେଖିକି ଆସିଛି, ଆପଣ ମୁଦି ଦେଖିଥାନ୍ତୁ କି ସୁନାହାର ଦେଖିଥାନ୍ତୁ, ଆପଣ ଯାହା କିଣିବା ପାଇଁ ଚାହିଁବେ 5% ଡିସ୍କାଉଣ୍ଟ ପାଇବେ। ଆମର ଛୋଟ ରିକ୍ୱେଷ୍ଟ ଗୋଟେ, ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଗୁଡ଼ାଏ ନୂଆ ନୂଆ ଡିଜାଇନ୍ର ଫିଙ୍ଗର ରିଙ୍ଗସ୍ ଆପଣଙ୍କୁ ମୁଁ ଦେଖେଇବି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଟିକେ ଦୟାକରିକି ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ ଚିପିବେ ଆଉ କମେଣ୍ଟ ଇତ୍ୟାଦି ଦେବେ ବୋଲି ମୁଁ ଆଶା କରୁଛି। ନମସ୍କାର ମ୍ୟାଡ଼ାମ, ଆମେ ଆରମ୍ଭ କରିବା କାର୍ଯ୍ୟକ୍ରମ। ତାହେଲେ ଆଜି ଫିଙ୍ଗର ରିଙ୍ଗସ୍ ଦେଖେଇବ। ଆଉ ଆମ ସହିତ ଆଜି ବହୁତ ଦିନ ପରେ ଅଛନ୍ତି ସୁଭାଷିନୀ ମ୍ୟାଡ଼ାମ, ରମ୍ୟା ମ୍ୟାଡ଼ାମ, ଆଉ ଆମର ସୁନିତା ଆଉ ରିଙ୍କି ମ୍ୟାଡ଼ାମ ବି ଅଛନ୍ତି। ଆରମ୍ଭ କରିବା, ସମସ୍ତଙ୍କୁ ଜଣେଇଦେବା ପୁଣି ଥରେ ନମସ୍କାର। ଆପଣଙ୍କ ପସନ୍ଦ ଅନୁସାରେ ପୁଣି ଥରେ ମୁଁ ଦେଖାଉଛି ଆପଣଙ୍କୁ ସୁନା ମୁଦି। ମ୍ୟାଡ଼ାମ ଏଇଟା ଲେଡ଼ିଜ୍ ମୁଦି ବୋଧେ ତ ନାଇଁ? ଏଇଟା ନୂଆ ଟାଇପ୍ର ଡିଜାଇନ୍ ହେଇଛି, ଦେଖନ୍ତୁ କେତେ ଗ୍ରାମରେ ଅଛି ଏଇଟା। 2 ଗ୍ରାମ 810। ଏ ଦାମ ପଡ଼ିଯିବ 20,000 ଟଙ୍କା ପାଖାପାଖି ପଡ଼ିଯିବ। କେତେ ପଡ଼ୁଛି ଏଇଟା? 18,800। 18,800ରେ ପାଇବେ ଆପଣ ଏଇଟା। ଆଜି ସୁନା ରେଟ୍ ଅଛି 52,000 ନା 53,000? 53,590। ଦେଖନ୍ତୁ ବଢ଼ି ଚାଲୁଛି ସୁନା, ଗୋଟେ ଏମିତିଆ ଜିନିଷ ବଢ଼ି ଚାଲିବ। ଇଏ ଅଛି 22 କ୍ୟାରେଟ୍, ଅଛି 18,000 ଟଙ୍କା ପଡ଼ିବ। ଆଉ ଭିଡ଼ିଓ ଦେଖିକରି ଆସିଲେ 5% ଡିସ୍କାଉଣ୍ଟ ମିଳିଯିବ ଅଧିକା। ଆପଣ 10% ଦେଉଛନ୍ତି, ତାପରେ 5% ନିଶ୍ଚୟ ମିଳିବ। ଠିକ୍ ଅଛି, ଆମେ ଦେଖାଉଛୁ ଭିଡ଼ିଓ ଜୁଏଲେରୀ ୱାର୍ଲ୍ଡରୁ। ଆଉ ଦେଖାଇବାରେ ଭରପୁର ସାହାଯ୍ୟ କରୁଛନ୍ତି ଆମକୁ ସୁଭାଷିନୀ ମ୍ୟାଡ଼ାମ, ବହୁତ ଦିନ ହେଲାଣି ଆବସେଣ୍ଟ ଥିଲେ। ଆଉ ଆମର ମ୍ୟାଡ଼ାମ ରମ୍ୟା, ଏଇଟା କେତେ ଗ୍ରାମ ଅଛି ମ୍ୟାଡ଼ାମ? 3 ଗ୍ରାମ 740 ଅଛି, କାଷ୍ଟିଂରେ ଅଛି ଏଇଟା ନାଇଁ? କେତେ ଟଙ୍କା ପଡ଼ିବ ଏଇଟା? 25,000 ଟଙ୍କାରେ ଆପଣ ପାଇବେ ଏଇଟା, ଦେଖନ୍ତୁ 25,000 ଟଙ୍କାରେ। ଏଇଟା ପୁଅ ପିଲା ପିନ୍ଧିଲେ ବି ଚଳିବ, ଏଇଟା ଲେଡ଼ିଜ୍ ମୁଦି। ମୋ ହାତଟା ପୁରା ଝିଅ ଆଙ୍ଗୁଠି ଭଳିଆ ଲାଗିଗଲା ପିନ୍ଧିଦେଲି ଯେ। ଠିକ୍ ଅଛି, ଆଉ ଗୋଟେ ଦେଖେଇବା କାଷ୍ଟିଂରେ କେତେ ଗ୍ରାମ ଅଛି ଏଇଟା? 2 ଗ୍ରାମ 707। ଇଏ ପଡ଼ିବ 18,000 ଟଙ୍କା ଖଣ୍ଡେ ନାଇଁ? କେତେ ପଡ଼ୁଛି? 18,130 ପଡ଼ୁଛି। ନୂଆ ଡିଜାଇନ୍ର ଅଛି ଦେଖନ୍ତୁ, ସମ୍ବଲପୁରର ଗୋଟେ ବହୁତ ପୁରୁଣା ଦୋକାନ, 20 ବର୍ଷର ଦୋକାନ ଜୁଏଲେରୀ ୱାର୍ଲ୍ଡ। 18,110 ଟଙ୍କା କହିଲେ ନାଇଁ? 130 ଟଙ୍କା କହିଲେ। ଆଉ ଗୋଟେ ଦେଖେଇବ କେତେ ଗ୍ରାମ ଅଛି ଏଇଟା? 3 ଗ୍ରାମ 680 ଅଛି ନାଇଁ? ଏଇଟା ଡାଇମଣ୍ଡ କଟ୍ରେ ଅଛି, କାଷ୍ଟିଂରେ ଅଛି ନା? କାଷ୍ଟିଂରେ ଅଛି ଏଇଟା, କାଷ୍ଟିଂରେ ଅଛି। 3 ଗ୍ରାମ 600, 25,000 ଟଙ୍କା, 25,000 ଭିତରେ ଆସିଯିବ। ଠିକ୍ ଅଛି, ଆଉ ଗୋଟେ ଦେଖେଇବା
ଆପଣଙ୍କୁ ଏମିତି 20-25 ଦେଖେଇ ଦେବୁ। ଏଇଟା କେତେ ଗ୍ରାମ ଅଛି? 3 ଗ୍ରାମ 860 ଅଛି। ଆପଣ 3 ଗ୍ରାମ ଭିତରେ ମୁଁ ଦେଖାଉଛି, ପ୍ରାୟ 3 ଗ୍ରାମ 4 ଗ୍ରାମ ଭିତରେ ନୂଆ ନୂଆ ଡିଜାଇନ୍ର ମୁଦି ଅଛି, କାଷ୍ଟିଂର ମୁଦି। କେତେ ଟଙ୍କା ପଡ଼ିବ? 25,830 ପଡ଼ିବ। ଆଉ ଗୋଟେ ଦେଖେଇବା, ଏଇଟା କେତେ ଅଛି? 4 ଗ୍ରାମ 660। ଏକତିରିଶ ହଜାର ପଡ଼ିବ। କିନ୍ତୁ ବହୁତ ଷ୍ଟ୍ରଙ୍ଗ ମୁଦି ଅଛି, ଆପଣ ଡେଲି ପିନ୍ଧିପାରିବେ, ପିନ୍ଧିକିରି ପିଟାପିଟି ବି କାହାକୁ କରିପାରିବେ, କିଛି ଭାଙ୍ଗିବନି। ଦେଖନ୍ତୁ ଆଉ ଗୋଟେ ଦେଖେଇବା, ଏଇଟା ଗୋଟେ ବଢ଼ିଆ ପଥରବାଲା ଅଛି, ମିର ପିକକ୍ ଅଛି, ନାଇଁ ମିନା କାମରେ ହେଇଛି। କେତେ ଗ୍ରାମ ଅଛି ଏଇଟା? 3 ଗ୍ରାମ 520 ଅଛି। କେତେ ଟଙ୍କା ପଡ଼ିବ? 23,560। ଆଉ ଗୋଟେ ଦେଖନ୍ତୁ, ଇଏ ବି କାଷ୍ଟିଂରେ ଅଛି। କେତେ ଗ୍ରାମ ଅଛି ଏଇଟା? 2 ଗ୍ରାମ 150। ଚଉଦ ହଜାର ଚାରିଶହ ଟଙ୍କା ପଡ଼ିବ। କେତେ ଗ୍ରାମ ଅଛି ଏଇଟା? 2 ଗ୍ରାମ 150। ଏଇଟା 2 ଗ୍ରାମ। ଏଇଟା 3 ଗ୍ରାମ 490 ଅଛି, ବହୁତ ଷ୍ଟ୍ରଙ୍ଗ ଅଛି। କେତେ ଟଙ୍କା ପଡ଼ିବ? 23,360। ଏଇଟା କେତେ ଅଛି? ଏଠି ଗୌତମ ବୁଦ୍ଧ ଅଛି, ମା ଲକ୍ଷ୍ମୀ ଅଛନ୍ତି। 4 ଗ୍ରାମ 920 ଅଛି। ଇଏ ମା ଲକ୍ଷ୍ମୀ ଅଛନ୍ତି, ନାଇଁ 32,900 ପଡ଼ିବ, ନାଇଁ 32,900 ପଡ଼ିବ। ଏଇଟା କେତେ ଗ୍ରାମ ଅଛି? 4 ଗ୍ରାମ 620। ଏକତିରିଶ ହଜାର ଟଙ୍କା ପଡ଼ିବ। ଏଇଟା କେତେ ଅଛି? ଏଇଟା ଦେଖନ୍ତୁ କେତେ ପୁରା ବଢ଼ିଆ ନୂଆ ଡିଜାଇନ୍ଟା ଅଛି, 3 ଗ୍ରାମ 670। ଇଏ ପଡ଼ିବ ଆପଣଙ୍କୁ 25,000 ଟଙ୍କା ଖଣ୍ଡେ, ହଁ 25,000 ଭିତରେ ପଡ଼ୁଛି, ନାଇଁ। ଶୁଣନ୍ତୁ, ସୁନା ରେଟ୍ଟା ତ ବଢ଼ି ବଢ଼ି ଚାଲୁଛି, ଆପଣ ଯେତେବେଳେ ବି କିଣିବେ ସେଇଟା ରାଇଟ୍ ଟାଇମ୍ ହେବ। ଯଦି ଆପଣ ଭାବୁଛନ୍ତି ଆଜି କିଣିଦେବା କଥା କିଣିଦିଅନ୍ତୁ, କାଲି କିଣିବା କଥା ଯଦି କିଣିବେ, ସୁନାଟା ହେଉଛି ଗୋଟେ ଏମିତିଆ ଜିନିଷ, ଆପଣ ରେଟ୍ ବଢ଼ି ବଢ଼ି ଚାଲିବ, ଆଉ ପ୍ରତି 5 ବର୍ଷରେ ଡବଲ୍ ରେଟ୍ ହେଇଯାଉଛି ସୁନାକୁ। ଆପଣଙ୍କ ପୁରୁଣା ହିସାବ ଦେଖନ୍ତୁ, ଆଜି 50,000 53,000 ଅଛି, 590 ଅଛି, 5 ବର୍ଷ ତଳେ 30,000 ଟଙ୍କା ଥିଲା, 4 ବର୍ଷ ତଳେ 30,000 ଟଙ୍କା ରେଟ୍ ଥିଲା, ତ ସେମିତି ବଢ଼ି ବଢ଼ି ଚାଲିବ। ଏଇଟା କେତେ ଗ୍ରାମ ଅଛି? 3 ଗ୍ରାମ 930। ଆଉ ଡିଜାଇନ୍ ଗୁଡ଼ାକ ଦେଖନ୍ତୁ, ଆଜି ଡିଜାଇନ୍ ଗୁଡ଼ାକ କେମିତି ଲାଗିଲା ନିଶ୍ଚୟ କହିବେ। ମୁଁ ଆଜି ଖାଲି କାଷ୍ଟିଂର ଦେଖାଉଛି ଆପଣଙ୍କୁ, ବହୁତ ଷ୍ଟ୍ରଙ୍ଗ। କେତେ ଟଙ୍କା ପଡ଼ିବ ଏଇଟା? 26,300 ଟଙ୍କାରେ ଗୋଟେ ବଢ଼ିଆ ମୁଦିଟେ ପାଇବେ। ଏଇଟା କେତେ ଗ୍ରାମ ଅଛି? 4 ଗ୍ରାମ ଅଛି। ଏସବୁ ଜାଲିଦାର କାମ ଅଛି, ନୂଆ ନୂଆ ଡିଜାଇନ୍ର ଅଛି, କାଷ୍ଟିଂରେ ଅଛି। କେତେ ଟଙ୍କା ପଡ଼ୁଛି ଏଇଟା? 37,000 ପଡ଼ୁଛି। ଆଉ ଗୋଟେ ଦେଲେ ହାତକୁ, ଏଇଟା ବି ସେମିତି ଜାଲିଦାର ଅଛି। କେତେ ଟଙ୍କା ପଡ଼ୁଛି ଏଇଟା? 4 ଗ୍ରାମ 250 ଅଛି। ଏଇଟା ଟିକେ ବଡ଼ ସାଇଜ୍ ଅଛି, ଆକୁ ଛୋଟ କରି ହେବନି ତ? ହବ, କାଟିକିରି ଆଉ ଟିକେ ଚଢ଼େଇ ଝଳେଇ ଦେବେ, ନାଇଁ କି?
ବହୁତ ସୁନ୍ଦର ଅଛି ଡିଜାଇନ୍ଟା, କେମିତି ଲାଗୁଛି କୁହନ୍ତୁ। ଲେଡ଼ିଜ୍ ସ୍ମୁଦି ମୁଁ ହାତରେ ପିନ୍ଧିଦେଇଛି। ଏଇଟା 26,000 ଟଙ୍କା ପଡ଼ିବ କହିଲେ, 28,000 ଟଙ୍କାରେ ଭଲ ଅଛି। ଆଉ ଗୋଟେ ଦେଲେ, ଏଇଟା କେତେ ଗ୍ରାମ ଅଛି? 3 ଗ୍ରାମ 450 ଅଛି। କେତେ ଟଙ୍କା ପଡ଼ିବ? 30,000 ଟଙ୍କା ପଡ଼ିବ। ଠିକ୍ ଅଛି। ଆଉ ଗୋଟେ ଦେଲେ, ଏଇଟା କେତେ ଗ୍ରାମ ଅଛି? 4 ଗ୍ରାମ 720। ଚାରି ଗ୍ରାମ 720 ଦାମ ପଡ଼ିବ 31,575। ଆପଣ ଦେଖନ୍ତୁ ଡିଜାଇନ୍ ଗୁଡ଼ାକ, ଦେଖନ୍ତୁ କେମିତି ଲାଗୁଛି କହିବେ। କେତେ ଗ୍ରାମ ଅଛି ଏଇଟା? 4 ଗ୍ରାମ 20 ମିଲି। ଇଏ ଗୋଟେ ବଢ଼ିଆ ଡିଜାଇନ୍ଟେ ହେଇଛି। କେତେ ଟଙ୍କା ଆସୁଛି ଏଇଟା? 26,899 ଟଙ୍କା ଆସୁଛି। ଆଉ ଗୋଟେ ଦିଅନ୍ତୁ। ସବୁ କାଷ୍ଟିଂରେ ଦେଖାହେଇଛି ଆଜି ନାଇଁ, ଆଉ ଆଗକୁ ବି ଯାହା ଦେଖେଇବା କାଷ୍ଟିଂରେ ଦେଖେଇବା। ତ ଏଇଟା କେତେ ଟଙ୍କା ଅଛି? 25,700 ଟଙ୍କା। ଆଉ ଓଜନ? 3 ଗ୍ରାମ 840। 3 ଗ୍ରାମ 840, 25,750, 700 ଟଙ୍କା। ଆଉ ଗୋଟେ କଥା ଆପଣ ମନେ ରଖିଥାନ୍ତୁ, ମୁଁ ଆପଣଙ୍କୁ ଆଗରୁ ବି କହିଛି, ଯାହା ରେଟ୍ ଆମେ କହୁଛୁ ସେଗୁଡ଼ାକ ସବୁ ହେଉଛି ମେକିଂ ଚାର୍ଜ, GST ସବୁ ମିଶିକିରି, ତାପରେ ଆପଣଙ୍କୁ ଡିସ୍କାଉଣ୍ଟ ମିଳିବ। ମାନେ ଆପଣଙ୍କୁ ଅଧିକା ରେଟ୍ କୁହାହେଉଛି, ଆପଣ କମ୍ ରେଟ୍ରେ ପାଇବେ, ଆଉ ଡିସ୍କାଉଣ୍ଟ ପଡ଼ିଲା ପରେ ଆପଣଙ୍କୁ ଆହୁରି କମିଯିବ ନାଇଁ କି। ସବୁ ରେଟ୍ ଗୁଡ଼ାକ ରିଟେଲ୍ ରେଟ୍ କୁହାହେଉଛି, ଫିକ୍ସ ରେଟ୍ କୁହାହେଉଛି, ତାପରେ କିନ୍ତୁ ଆପଣଙ୍କୁ ଡିସ୍କାଉଣ୍ଟ ମିଳିବ। ଦିଅନ୍ତୁ ଆଉ ଗୋଟେ ଦିଅନ୍ତୁ। ଏଇଟା କେତେ ଗ୍ରାମ ଅଛି? 3 ଗ୍ରାମ 750 ଅଛି। କେତେ ଟଙ୍କା ପଡ଼ିବ? 25,000। ଆଉ ଗୋଟେ ରହିଲା ନାଇଁ, ଏଇଟା କେତେ ଗ୍ରାମ ଅଛି? 3 ଗ୍ରାମ 650। ଏଥିରେ ଏଡ଼ି ଲାଗିଛି ବୋଧେ ନା ଡାଇମଣ୍ଡ, ଏଡ଼ି ଷ୍ଟୋନ୍ ଲାଗିଛି। କେତେ ଟଙ୍କା ପଡ଼ୁଛି ଏଇଟା? 3 ଗ୍ରାମ 950। ଠିକ୍ ଅଛି। ଆମେ ଗୋଟେ ଟ୍ରେ ଦେଖେଇଦେଲେ, ଆଉ ଗୋଟେ ଟ୍ରେ ବର୍ତ୍ତମାନ ଦେଖେଇବ, ଆଉ ଗୋଟେ ଟ୍ରେ ଦେଖେଇବ, ସବୁ ଏଇଟା ବି କାଷ୍ଟିଂ ଅଛି ନା? ଏଇଟା କେତେ ଗ୍ରାମ ଅଛି? 3 ଗ୍ରାମ 790 ଅଛି। ଆପଣ ଦେଖନ୍ତୁ, ମୁଁ ପୁରା ପାଖରୁ ଦେଖେଇବାକୁ ଚେଷ୍ଟା କରୁଛି ଆପଣଙ୍କୁ। ଆଉ ଯେଉଁ ଡିଜାଇନ୍ଟା ଯଦି ଆପଣଙ୍କର ନେବାର ଅଛି, ତାକୁ ସ୍କ୍ରିନ୍ସଟ୍ କରିଦିଅନ୍ତୁ, ଆଉ ଧରିକି ଦୋକାନକୁ ଆସିଲେ ସେମାନେ ସାଙ୍ଗେ ସାଙ୍ଗେ ସେଇଟା ବାହାର କରିଦେବେ। କେତେ ଟଙ୍କା ପଡ଼ିବ ଏଇଟା? 25,300। ଏଇଟା କାଷ୍ଟିଂରେ କେମିତି ଅଛି? ଏଇଟା କେତେ ଗ୍ରାମ ଅଛି? 3 ଗ୍ରାମ 600 ଅଛି। ଇଏ 18,000-19,000 ଟଙ୍କା ପଡ଼ିବ। 24,000 ଆଉ 3 ଗ୍ରାମ 600 ଅଛି। ଠିକ୍ ଅଛି। କେତେ ଗ୍ରାମ ଅଛି ଏଇଟା? 3 ଗ୍ରାମ 340। 3 ଗ୍ରାମ 340, କେତେ ଟଙ୍କା ପଡ଼ିବ? 22,360। ଏଇଟା କେତେ ଅଛି? 4 ଗ୍ରାମ 310। ଏଇଟା ବଢ଼ିଆ ଡିଜାଇନ୍ ହେଇଛି। 4 ଗ୍ରାମ 310। କେତେ ଟଙ୍କା? 28,800।
28,800। ଏଇଟା 4 ଗ୍ରାମ୍ 250। କେତେ ଟଙ୍କା? 28,435। ଏଇଟା ଦେଖନ୍ତୁ କେତେ ଗ୍ରାମ? 3 ଗ୍ରାମ୍ 630। 3 ଗ୍ରାମ୍ 630। ଏଇଟା 24,300 ଟଙ୍କା ପଡ଼ୁଛି। 24,300 ଟଙ୍କା। ଏଇଟା କେତେ ଗ୍ରାମ ଅଛି? ସବୁଯାକ କାଷ୍ଟିଂରେ ଅଛି। ଏଇଟା ସାର୍ ଅଛି 4 ଗ୍ରାମ୍ 850। 4 ଗ୍ରାମ୍ 850। ଦାମ୍ ପଡ଼ିବ 32,400। ଏଇଟା ତିନି ଗ୍ରାମ୍ 200 ଅଛି। କେତେ ଟଙ୍କା ଆସୁଛି? ଏଇଟା ସାର୍ 21,000 ପଡ଼ିବ। 21,000 ପଡ଼ିବ। ଆଉ ଏଇଟା ଆପଣ ସବୁ ଦେଖନ୍ତୁ କେତେ ପ୍ରକାର ଡିଜାଇନ୍ ଆଜି ଦେଖା ହେଇଛି। ଦେଖିଲ କେତେ ଗ୍ରାମ୍? 4 ଗ୍ରାମ୍ 100। 4 ଗ୍ରାମ୍ 100। ଖାଲି କାଷ୍ଟିଂର ଦେଖା ହେଇଛି। 37,400 ଟଙ୍କା ପଡ଼ୁଛି। 37,400 ଟଙ୍କା। ଆଉ ଦିନେ କରିବା ଫେନ୍ସିର କରିବା। ହଁ, ଏଇଟା କେତେ ଗ୍ରାମ୍ ଅଛି? 4 ଗ୍ରାମ୍ 120। 4 ଗ୍ରାମ୍ 120। କେତେ ଟଙ୍କା ପଡ଼ିବ? 37,570 ପଡ଼ିବ। କେତେ ଗ୍ରାମ୍ ଅଛି ମ୍ୟାଡ଼ମ୍? ଏଇଟା 4 ଗ୍ରାମ୍ 900 ଅଛି ସାର୍। 4 ଗ୍ରାମ୍ 900 ଅଛି। 32,700 ପଡ଼ିବ ନାଇ? ଏଇଟା 3 ଗ୍ରାମ୍ 810। କେତେ ଟଙ୍କା ପଡ଼ିବ? 25,500 ପଡ଼ିବ। ଏଇଟା 4 ଗ୍ରାମ୍ 210। ଦାମ୍ ପଡ଼ିବ 28,170। କିନ୍ତୁ 5% ଡିସ୍କାଉଣ୍ଟ ମିଳିବ। ଏଇଟା କେତେ ଅଛି? 4 ଗ୍ରାମ୍ 30। 37,000 ପଡ଼ିବ। ଆଜି ଆମେ ଫଟାଫଟ ଦେଖେଇଦେଲେ ନାଇଁ, କିଛି ବକର ବକର ବେଶୀ ହେଇନି ତ? ସୁନା ପିଲା ହେଇଗଲାଣି ଏଥର। ଏଇଟା କେତେ ଗ୍ରାମ୍ ଅଛି? 3 ଗ୍ରାମ୍ 900 ଅଛି। କେତେ ଟଙ୍କା ପଡ଼ିବ? 26,700। ଏଇଟା 5 ଗ୍ରାମ୍ 350। 35,700। ଏଇଟା କେତେ ଅଛି? 3 ଗ୍ରାମ୍ 790। 3 ଗ୍ରାମ୍ 790। 25,000 ପଡ଼ିବ। ଏଇଟା 5 ଗ୍ରାମ୍ 190। 5 ଗ୍ରାମ୍ 190। ଏବେ ବେଳକୁ ଆସିଲା ଗୋଟେ ଓଜନଦାର ଟିକେ ନାଇଁ? କେତେ? 34,700। 34,700। ଆଉ ଗୋଟେ ରହିଲା 4 ଗ୍ରାମ୍ 150। 4 ଗ୍ରାମ୍ 150। କେତେ? 37,770। ତ ଆପଣଙ୍କ ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କହିବେ। ଆମେ ଆଜି ଆପଣଙ୍କୁ ଯାହା ବି କିଛି ଦେଖେଇଛୁ 34,000-35,000 ଭିତରେ ଦେଖେଇଛୁ। 18,000 ଟଙ୍କାରୁ ଆରମ୍ଭ କରିକିରି ଅଛି। ହଁ, ଆଉ ଏଇଠି ରଖିବା ମ୍ୟାଡ଼ମ୍ କାର୍ଯ୍ୟକ୍ରମ। ଆଜି ମୁଁ ବକର ବକର ବେଶୀ ହେଇନି। ମୁଁ ଭାବୁଛି ଲୋକମାନେ ମୋ ଉପରେ ଯେଉଁମାନେ ଭିୟର୍ସ ମାନେ ଦେଖୁଥିଲେ ସେମାନେ ଆଉ ଜମା ବିରକ୍ତ ଆଜି ହେବେନି। ଆମେ ଏଇଠି ରଖିବା, ସମସ୍ତଙ୍କୁ ଜଣାଇଦେବା। ନମସ୍କାର।